ଭାଇ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିଛି ସମୟ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ୱାର୍ଲଡ଼ର ଯଦି ସବୁଠୁ ବଡ଼ ଚ୍ୟାନେଲ୍ ଦୁଇଟା ଥିବ, ଗୋଟେ ହେଲା ସନ୍ଦୀପ ମହେଶ୍ୱରୀର ମୋଟିଭେସନ୍ ଚ୍ୟାନେଲ୍, ଆଉ ଗୋଟେ ହେଲା ଆପଣଙ୍କର ଖାନ୍ ସାହେଙ୍କର ଏଜୁକେସନ୍ ଚ୍ୟାନେଲ୍, ଆହୁରି ବହୁତ ବଡ଼ ବଡ଼ ବି ଚ୍ୟାନେଲ୍ କାଟାଗୋରୀ ଥାଇପାରେ ଅବଶ୍ୟ, କିନ୍ତୁ ୱାର୍ଲଡ଼ର ଦୁଇଟା କାଟାଗୋରୀ ସବୁଠୁ ମେନ୍ ଜିନିଷ ମେନ୍ ବଡ଼ କାଟାଗୋରୀ ଗୋଟେ ହେଲା ଆପଣଙ୍କର ମୋଟିଭେସନ୍, ଗୋଟେ ହେଲା ଏଜୁକେସନ୍। ଧର ଆଜି ଗୋଟେ କେସ୍ ଲାଗିଛି ସନ୍ଦୀପ ସାର୍ଙ୍କର, ଆପଣ ଜାଣିଛନ୍ତି ସୋସିଆଲ୍ ମିଡ଼ିଆ ଭାଇରାଲ୍ ମଧ୍ୟ ହୋଇଛି, 2 କୋଟି ଟଙ୍କାର ମାନହାନି କେସ୍ ଲାଗିଛି। ଦେଖନ୍ତୁ ଗୋଟେ ଛୋଟ ଛୋଟ ଭିଡ଼ିଓ ଠିକ ମାନେ ସେ କେତେ ପ୍ରକାର ଭିଡ଼ିଓ କରୁଛନ୍ତି, ଆ ହିସାବରେ ଲୋକଙ୍କୁ କେତେ ପ୍ରକାର ଲୋକ ଭଲ ବାଟକୁ ଆଣିଛନ୍ତି, କିନ୍ତୁ କିଛି କିଛି ଭିଡ଼ିଓ କି କିଛି କିଛି କଥାର ଦୁଇ ପଏଣ୍ଟ ଆଉଟ୍ ଲୋକ କରିକି ଯେଉଁମାନେ ଅଛନ୍ତି ଆକୁ ଏତେ ବଡ଼ କ୍ରିଏଟ୍ କରୁଛନ୍ତି, 2 କୋଟି ଟଙ୍କାର ଯେଉଁ ମାନହାନି କେସ୍ କରିଛନ୍ତି, ଯାହା ବି ହେଉ ହେଇଛି, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ତ ଏକଥା ମୁଁ କାହିଁ କହୁଛି, କଥା ମୁଁ କହିଦେଉଛି, ଆପଣ ସନ୍ଦୀପ ସାର୍ଙ୍କୁ ଜାଣିଛନ୍ତି ମୁଁ ଜାଣିନି, ଏବେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ତାଙ୍କର ସବୁ ଭିଡ଼ିଓ ତାଙ୍କର ବହୁତ ଆପଣ ହେଲ୍ପଫୁଲ୍ କରିବ ଆପଣ ଆଗକୁ ବଢ଼ିବା ପାଇଁ, ଖାସ କରିକି ୟୁଥ୍ମାନଙ୍କ କଥା ମୁଁ କହୁଛି। ଆଉ ବାକିରେ ଲାଗୁଛି କ'ଣ, ସମସ୍ତେ ମାନେ ଭିଡ଼ିଓ ଅବଶ୍ୟ ଦେଉଛନ୍ତି ଅବଶ୍ୟ, କିନ୍ତୁ ଆଉ କଥା ହେଉଛି, ବଡ଼ କଥା ହେଉଛି କ'ଣ, ଯେଉଁ 2 କୋଟି ଟଙ୍କାର କେସ୍ ଲାଗିଛି, ମୁଁ ଆପଣଙ୍କୁ କହିଦେବୁ କ୍ରିଏଟର୍ ହିସାବରେ ମୁଁ କହୁଛି, ଆପଣ ଏତେ ରିକ୍ୱେଷ୍ଟ କରୁଛି, ସେ ଯିଏ ଲଗେଇଛି, ମୁଁ କାଲି ତା ଭିଡ଼ିଓ ଟୋଟାଲ୍ ସମ୍ପୂର୍ଣ୍ଣ ଶୁଣିଲି, କାହିଁକି ଲଗେଇଛି, କ'ଣ ପାଇଁ ଲଗାଇଛି, କ'ଣ ପାଇଁ ସେ ଭିଡ଼ିଓରେ କ'ଣ କହିଥିଲେ ଯାହାଫଳରେ ପ୍ରୋବ୍ଲେମ୍ ହୋଇଥିଲା, ଏଇଟା କହିବାର କାରଣ ଦେଖନ୍ତୁ, ଗୋଟେ ଭିଡ଼ିଓଟା କରିବା ଛୋଟ ଜିନିଷ ନୁହେଁ, ଗୋଟେ ଛୋଟ ଛୋଟ କଥା ଯଦି ପାଟିରୁ ବାହାରି ଯାଏ ଆମର ଟୋଟାଲ ୱାର୍ଲଡ଼ ୱାଇଜ୍ ଏଇଟା ପ୍ରୋବ୍ଲେମ୍ ହୋଇଯାଏ ଭିଡ଼ିଓ ମାଧ୍ୟମରେ। ତ ୟୁଟ୍ୟୁବ୍କୁ ଆପଣ ଭାବନ୍ତୁନି ଗୋଟେ ଅଣ୍ଡରଷ୍ଟାଣ୍ଡ କରନ୍ତୁ ବୋଲେ ଏଇଟା ଛୋଟ ଜିନିଷ ବୋଲିକି, ତାକୁ ବହୁତ ଜିନିଷ ତା'ର କିମତ ଅଛି, ୟୁଟ୍ୟୁବ୍ର ହଉ କି କଥା କହୁଥିବା କିଛି ୟୁଟ୍ୟୁବ୍ ତା ଯିଏ କହୁଛନ୍ତି କ୍ରିଏଟର୍, ତ ଆପଣ ସମସ୍ତଙ୍କ ଭଲ ପାଇଁ ନିଶ୍ଚୟ ଦେଉ, ସମସ୍ତେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ଯାହା ଛାଡ଼ିବ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ସନ୍ଦୀପ ମହେଶ୍ୱରୀ ଆଜି ଯେଉଁ 2 କୋଟି ଟଙ୍କାର ଯେଉଁ କେସ୍ ଲାଗିଛି, ତାଙ୍କର ଯେଉଁ ଲାଗିଛି, ମୁଁ ଗୋଟେ ଛୋଟ କ୍ରିଏଟର୍ ହିସାବରେ ତାକୁ ମୁଁ ବହୁତ ତାଙ୍କୁ ଦେଲସେ, ତାଙ୍କୁ ମୁଁ ମୋ ଓଡ଼ିଶା ଲୋକଙ୍କ ହିସାବରେ ମୁଁ ତାଙ୍କୁ ବହୁତ ଗୋଟେ ତାଙ୍କୁ ସମ୍ମାନ ଦିଏ। କିନ୍ତୁ ଯେଉଁ 2 କୋଟି ଟଙ୍କା କେସ୍ ଲାଗିଛି, ସେ ମଧ୍ୟ ଏବେ କାଲି ବୋଧେ ସେ ତାଙ୍କର ପୋଷ୍ଟ କରିଛନ୍ତି, ତାଙ୍କର ତାଙ୍କୁ କହିଛନ୍ତି, କମ୍ୟୁନିଟି ପୋଷ୍ଟ କରିଛନ୍ତି, ଯଦି ତାଙ୍କର ସେ ଯେଉଁ କେସ୍ ଲାଗିଛି, ଯାହା ଫଳ ଲାଗିଛି, ଯଦି ସେ 2 କୋଟି ଟଙ୍କା ଯଦି ସେ ହାରିଯାଆନ୍ତି କେସ୍ରେ, ତାହେଲେ ତାଙ୍କ ମୋନେଟାଇଜିଂ 1 ମାସ ପାଇଁ ଅନ୍ କରାଯିବ। ଆପଣ ଜାଣିଛନ୍ତି ସେ ମୋନେଟାଇଜିଂ କେତେ ପଇସା ପାଇପାରିବେ, 1 ମାସ ତାଙ୍କର 7 କୋଟି 8 କୋଟି ଭିୟୁର ଆନାଲିସିସ୍ ଯାକୁ, କେତେ କୋଟି ଟଙ୍କା ତାଙ୍କର ହେଉଛି, ତାଙ୍କ ମାସକୁ କେତେ ଲକ୍ଷ ଟଙ୍କାର ଏମାଉଣ୍ଟ ହେବ, ସେ ଯେଉଁ ଗୁଗୁଲ୍ ଆଡ଼ସେନ୍ ସୁଖରେ ଆସେ, ତଥାପି ସେ ତାଙ୍କୁ ଡିସେବୁଲ୍ କରୁଛନ୍ତି, କାରଣ ଡିସେବୁଲ୍ କରିବା କାରଣ ଏଇଥିପାଇଁ ଯେ ତାଙ୍କର ଭିଡ଼ିଓର ଆଡ଼୍ ନ ଆସୁ, ଗୋଟେ ଲୋକଙ୍କୁ ଯଦି ବୁଝାଯାଉଛି, କିଛି ମୋଟିଭେଟ୍ କରାଯାଉଛି, ତାଙ୍କୁ ଭିତରେ ଆଡ଼୍ ବିଲକୁଲ ଆସିଲେ ତା ମାଇଣ୍ଡଟା ଡିଷ୍ଟର୍ବ ହୋଇଯାଏ। ତ ସେ ଏଭଳିଆ ଜିନିଷକୁ ଯିଏ ଛାଡ଼ି ପାଇଲା, ଲୋକଙ୍କ ମାନେ ଆମର ଦେଶ ପାଇଁ ଗୋଟେ ଏଭଳିଆ ଲୋକ ଅଛନ୍ତି, ଆପଣ ମୁଁ ତ କହୁଛି ବର୍ତ୍ତମାନ ଅକ୍ଷୟ କୁମାର ଆଉ ହଉ ଅମିତାଭ ବଚ୍ଚନ, ଏମାନେ ତ ପାନ ବାହାର ପାଇଁ ସୁଟିଂ କରୁଥିଲେ, କିଛି କିଛି ପଇସା ପାଇଁ ଏମାନେ ଆମ ଜୀବନ ସହିତ ଖେଳ ଖେଳୁଛନ୍ତି। ଆପଣ ଭଲ ଜାଣିଛନ୍ତି ମଦ ଆଡ଼ଭର୍ଟାଇଜ୍ ହେଉଛି, ଆପଣଙ୍କର ଗୁଟୁକୁ ଆଡ଼ଭର୍ଟାଇଜ୍ ହେଉଛି, ଏବଂ କାହା ଦ୍ୱାରା ଆଡ଼ଭର୍ଟାଇଜ୍ କରାଯାଉଛି, ଯେଉଁ ବଡ଼ ବଡ଼ ମାନେ ଫିଲ୍ମ ଷ୍ଟାର୍ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ ଆଡ଼୍ କରାଯାଉଛି, ଆଡ଼୍ ଚଲାଯାଉଛି, କିନ୍ତୁ ଇଏ ଗୋଟେ ଏଭଳିଆ ପର୍ସନ୍ ଲୋକ ଯାଇକି ଗୋଟେ ସାମାନ୍ୟ ନିଜ ସ୍ୱାର୍ଥ ପାଇଁ ନୁହେଁ, ଲୋକଙ୍କ ସ୍ୱାର୍ଥ ପାଇଁ, ପବ୍ଲିକ ଷ୍ଟୁଡେଣ୍ଟ ସ୍ୱାର୍ଥ ପାଇଁ, ସମସ୍ତଙ୍କ ସ୍ୱାର୍ଥ ପାଇଁ ସେ ତାଙ୍କ ଚ୍ୟାନେଲରେ ମୋନେଟାଇଜ୍ ଅନ୍ କରିନାହାନ୍ତି, ୟୁଟ୍ୟୁବ୍ରେ ମୋନେଟାଇଜ୍ ଅଛି, ପଇସା ମିଳିଯାଉ, ମୋନେଟାଇଜ୍ ଅନ୍ କରୁନାହାନ୍ତି। ଆଉ କେତେ 20 ଟଙ୍କା ସେ ରାତି ପାଇଲା ସେ ନଷ୍ଟ କରୁଛନ୍ତି, ଆପଣ ଯଦି କେବେ ତା ଯଦି ଧାରଣା ନାହିଁ, ପାଖାପାଖି 70-80 ଲକ୍ଷ ଟଙ୍କା କି 1 କୋଟି ଟଙ୍କା ହେବ ତାଙ୍କ ଆଭରେଜ୍ ଆପ୍ରୋକ୍ସିମେଟଲି ମୁଁ କହୁଛି, ତାଙ୍କ ଆକ୍ଚୁଆଲି ମୁଁ ଫିଗର ଦେଇପାରୁନି, ସେଥିପାଇଁ ମୁଁ ଆପଣ ସରି କହୁଛି, କିନ୍ତୁ ପାଖାପାଖି 20 କୋଟି ଟଙ୍କା ସେ ହରଉଛନ୍ତି, ରାତି ପାଇଲା ହରଉଛନ୍ତି, କିନ୍ତୁ ତାଙ୍କର ଭିଡ଼ିଓର ଆଡ଼୍ ନ ଚାଲିବା ପାଇଁ, କାହିଁକିନା ତାଙ୍କର ରିଲ କଷ୍ଟମର ହଉ, ତାଙ୍କର ଯେଉଁ ମାନେ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି, କେହି ଯେପରି ଗୋଟେ ଡିଷ୍ଟାନ୍ସ ନ ହୁଅନ୍ତୁ ସେଇ ମାନେ ଭିଡ଼ିଓ ଚାଲିଲା ଭିତରେ। ତ ଏଭଳିଆ ଲୋକଙ୍କ ସହିତ ଏଭଳିଆ ହେଇପାରେ, ଆପଣ ବୁଝିପାରୁଥିବେ, ମାନେ 2 କୋଟି ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ, ୟୁଟ୍ୟୁବ୍ର ଗୋଟେ ଜିନିଷ ଅଛି, ଯଦି କାହା କଥା ପାଟିରୁ ବାହାରି ଯାଏ ଭୁଲ କଥା କି କିଛି ଜିନିଷ ବି ବାହାରି ଯାଏ, ସେଟା କ'ଣ କେସ୍ କରିପାରିବେ, ଆପଣ ଜାଣିବେ, ଆପଣ ଯଦି ବି କିଏ କହୁଛି ଆପଣ ଜାଣିବେ କରିପାରିବେ। କିନ୍ତୁ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଦେଖି ଯାଇ ଭିଡ଼ିଓ କରନ୍ତୁ, କେତେବେଳେ ବି କେଉଁ ଭିଡ଼ିଓ ଆପଣ ପୁରୁଣା ଭିଡ଼ିଓ ଦରକାର ପଡ଼ିଲେ ବି ଉପରୁ ଉଠି ଆସି ଦରକାର ପଡ଼ିଲେ ବି ତାକୁ ଆସିକି ଆପଣ ପଞ୍ଚିଙ୍ଗ ମାରିଦେଇପାରେ, କେସ୍ ବି ପଡ଼ିପାରନ୍ତି, ଆପଣ ସେଭଳିଆ ଭିଡ଼ିଓ ବିଲକୁଲ କରନ୍ତୁ, ଯାହା ଆପଣଙ୍କର ଯାହା ଯେତିକି ଦରକାର କରନ୍ତୁ, ଅଧିକ ଆପଣଙ୍କର ଓଭର ଆକ୍ଟିଂ କରିକି କାହା ବିଷୟରେ ଏମିତି କହିବା ଠିକ୍ ନୁହେଁ, କାହା ମାନହାନି ହେବ, କିଏ କରିପାରେ କି ଆପଣଙ୍କର କ'ଣ କରିପାରେ। ତ ଏଇ ଗୋଟେ ଛୋଟିଆ ମେସେଜ ସବୁ ୟୁଟ୍ୟୁବ୍ରୁ ଯେଉଁମାନେ କ୍ରିଏଟର୍ ସମସ୍ତଙ୍କୁ ଦେବାର ଥିଲା, ଅନ୍ଧାର ଟିକେ ହେଲା, ଲାଇଟ୍ଟା ଠିକ୍ସେ ଆସୁନି, ତ ଯେଉଁମାନେ କ୍ରିଏଟର୍ ଅଛନ୍ତି, ଛୋଟ ଛୋଟ କ୍ରିଏଟର୍ ସମସ୍ତେ ଭୁଲ କରନ୍ତି, କ'ଣ ନା ଭିଡ଼ିଓ କରିବା ଚକରେ ଯାହା ନା ତାହା କହିଦିଅନ୍ତି, ସେଟା ଠିକ୍ ନୁହେଁ। ଆଉ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି ତାକୁ ବି କହୁଛି, ଏଇଟା ଛୋଟ ଜିନିଷ ନୁହେଁ, ଆପଣ ସମସ୍ତେ ଟିକେ ଭାବନ୍ତୁ, ଏଇଟା ବଡ଼ ଜିନିଷ ବୋଲିକି, ଆମେ ଯେଉଁ କରୁଛୁ ବହୁତ କଷ୍ଟ ବି ହେଉଛି, ବହୁତ ଭିଡ଼ିଓ କରିବା ବି, ଆଉ ଆପଣଙ୍କର ଭଲ ପାଇବା ହେଉଛି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍। ତ ଭିଡ଼ିଓ ବନେଇବା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।
वतन।